ମଉସା, ନମସ୍କାର। ଆରେ ହଁ ପୁଅ ଗାଣ୍ଡୁଆ, ଇଆଡ଼େ କୁଆଡ଼େ? ମଉସା, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ତ। ପ୍ଲିଜ୍ ମୋର ଏଇ ଯେଉଁ କଥାଟାକୁ ଅସ୍ୱୀକାର କରିବେନି ପ୍ଲିଜ୍। ଖାଲି କଥାଟା ଥରିଏ ଶୁଣନ୍ତୁ, ଥରିଏ। ଦୁଇଥର କହିବିନି, ଜମା ଦୁଇଥର କହିବିନି, ଖାଲି ଥରଟେ ଶୁଣନ୍ତୁ। ମଉସା, ମୁଁ ତମ ଝିଅ ଶ୍ରାବଣୀକୁ ଭଲ ପାଏ। ଆରେ ଗାଣ୍ଡୁଆ, ସତରେ ନା କ'ଣ? ତମେ ମୋ ଝିଅକୁ ଭଲ ପାଉଛ? ମୁଁ ଟିକେ ଡାକିଦିଏ ତାକୁ। ଆଲୋ ଏ ପୋଡ଼ା ମୁହିଁ ଶ୍ରାବଣୀ, ଆଲୋ ଏ ପୋଡ଼ା ମୁହିଁ ଶ୍ରାବଣୀ, ଆସେ ଜଲ୍ଦି, ଧାଇଁଆ, ଘରୁ ବାହାରିଆ। ଆଜ୍ଞା ବାପା। ଝିଅ, ଦେଖିଲୁ, ଗାଣ୍ଡୁଆ କୁଆଡ଼େ ତତେ ଭଲ ପାଉଛି ବୋଲି କହୁଛି। ନା ବାପା ନା, ଗାଣ୍ଡୁଆ ମୋତେ ଭଲ ପାଇପାରନ୍ତି, କିନ୍ତୁ ହେଲେ ମୁଁ ଗାଣ୍ଡୁଆକୁ ଭଲ ପାଉନି। କାହିଁକି ନା ତା ମୁହଁଟା ଦେଖିବାକୁ କଳା। ଯଦି ତା ମୁହଁ ଏତେ କଳା, ତା ତଳଟା କେତେ କଳା ହେଇଥିବ କୁହନ୍ତୁ। ତ ମୁଁ ଗାଣ୍ଡୁଆକୁ ଭଲ ପାଉନି। ପ୍ଲିଜ୍ ଗାଣ୍ଡୁଆ, ତମେ ମୋତେ ଭୁଲିଯା। ଶ୍ରାବଣୀ, ପ୍ଲିଜ୍ ଏମିତି କୁହନି। ଥରଟେ ଖାଲି ମୋ କଥା ଶୁଣ, ଥରଟେ। ଦେଖ, ମୋ ମୁହଁଟା ହୁଏତ କଳା ହେଇପାରିଥାଏ, ମୋ ତଳଟା ବି କଳା ହେଇପାରିଥାଏ, କିନ୍ତୁ ହେଲେ ମୁଁ ମୋ ତଳ ଜିନିଷରେ ଫେୟାର ଲଭଲି ଲଗେଇଦେବି, ଯୋଉ ଫଳରେ କି ଆପଣଙ୍କୁ ଆଉ ଅସୁବିଧା ହେବନି, ମାନେ ତମକୁ ଆଉ ଅସୁବିଧା ହେବନି। ବୁଝିପାରୁଛ ତ? ଶୁଣ ଗାଣ୍ଡୁଆ, ଅଙ୍ଗାରକୁ ଯେତେ ରେନ୍ଥିଲେ କ'ଣ ଅଙ୍ଗାର ଧଳା ହେଇଯିବ? ସେମିତି ତମ ତଳ ଜିନିଷରେ ଯଦି ଫେୟାର ଲଭଲି ଲାଗିବ, ସେଟା ଧଳା ହେବନି, ସେଟା ପାଉଁଶିଆ ହେଇଯିବ। ତ ପ୍ଲିଜ୍ ମୋତେ ଭୁଲିଯା, ପ୍ଲିଜ୍। ଶ୍ରାବଣୀ, ତମେ ଯଦି କହୁଛ ମୁଁ ତମକୁ ଭୁଲିଯିବି, ତ ଛୋ ହେଇଗଲା। କ'ଣ ତମଠୁ ଆଉ ଭଲ ଝିଅ ମିଳିବେନି? ଏ।